ପଲିଥିନ୍ ଆଉ ପ୍ଲାଷ୍ଟିକ୍ରୁ ତିଆରି ହେଉଛି ପେଟ୍ରୋଲ୍। ଏକଥା ଭାବିଲା ବେଳକୁ ହୁଏତ ଆପଣଙ୍କୁ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଜଟଣୀ ରାଧାଚରଣପୁର ଗ୍ରାମର ଯୁବକ ଅଜୟ ବେହେରା। ଅଜୟ ଏତେ ପାଠ ପଢ଼ିନାହାନ୍ତି, କିନ୍ତୁ ନିଜସ୍ୱ ଜ୍ଞାନକୌଶଳରେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ରୁ ପେଟ୍ରୋଲ୍ ତିଆରି କରିଛନ୍ତି। ମୋ ପଛପଟେ ବି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁ ବଏଲ୍ ଚାମ୍ବର ରହିଛି, ଯେଉଁ ଏଣେ ତେଣେ ଆମେ ପ୍ଲାଷ୍ଟିକ୍କୁ ବ୍ୟବହାର କରିକି ଜରିକୁ ଫିଙ୍ଗି ଦେଉଛେ, ତାକୁ ସେମାନେ ସଂଗ୍ରହ କରି ଏଥିରୁ ପେଟ୍ରୋଲ୍ ଓ ଗ୍ୟାସ୍ ପଦାର୍ଥ ବାହାର କରିବାର ଦାବି ରଖିଛନ୍ତି। ଓ ଆମେ ମଧ୍ୟ ଆପଣ ଦୃଶ୍ୟ ଦେଖୁଛୁ, ଯେଉଁ ପାଇପ୍ ଯୋଗେ ଯେଉଁ ପାଇପ୍ଟି ଯାଇଛି ସେଥିରୁ ଯେଉଁ ନିଆଁ ବାହାରୁଛି ସେଇଟା ଗ୍ୟାସ୍। ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଅଜୟଙ୍କର ନିଶା ଥିଲା ଏ ଦୁନିଆକୁ କିଛି ଗୋଟେ କରି ଦେଖାଇବାର ଅଛି, ବାସ୍ ଏତିକି ଯଥେଷ୍ଟ ଥିଲା ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ। ଆରମ୍ଭ ହେଲା ଉଦ୍ୟମ। ଦୁଇ ବର୍ଷ କାଳ ପରିଶ୍ରମ କରି ନିଜର ଜ୍ଞାନ କୌଶଳରେ ତିଆରି କଲେ ପେଟ୍ରୋଲ। ମୁଁ ଏମିତି ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବହୁତ ଦେଖେ ଜିନିଷଟା, ଦେଖିଥିଲି ଜିନିଷଟା ଦୁଇ ବର୍ଷ ତଳେ ଆରମ୍ଭ କରିଥିଲି, ତା ସକ୍ସେସ୍ ହେଇଥିଲି। ମୁଁ ଫାଟିଯିବ, ଛୋଟ ଆକାରରେ କରିଥିଲି, ଫାଟିଯିବ, ଧୂଆଁ ବାହାରିଲା, ତାକୁ ବନ୍ଦ କରିଦେଇଥିଲି। ମୁଁ ଫେକ୍ ଅଛି ବୋଧେ, କିନ୍ତୁ ଆମ କମ୍ପାନୀକି ଏଲ୍ଡୋ ଯେଉଁ ଆସେ, ମୁଁ ସେ ଯାଇଥିଲି, ଜିନିଷଟା ଦେଖିଲି ସେମ୍ ଆକାର ଜିନିଷଟା ହେଉଛି। ମୁଁ ତାକୁ ଗୋଟେ ଭାବିଲି, ମୁଁ ଦେଖିବା ଆଉ ଗୋଟେ ଟ୍ରାଏଲ୍ କରିବା, ଦୁଇ ଅଢ଼େଇ ମାସ ତଳେ ଟ୍ରାଏଲ୍ କଲି, ଛୋଟ ଆକାର ଦେଖି, କିନ୍ତୁ ଦୁଇ ଘଣ୍ଟା ଭିତରେ ମୋ ଲିକ୍ୱିଡ୍ ଆସିଯାଇଥିଲା, 100 ଗ୍ରାମ୍ ଆସିଯାଇଥିଲା। ଦେଖିଲି ମୁଁ ଜାଣିଲି, ବହୁତ ଖୁସି ଲାଗିଲା ଜିନିଷଟା। ମୁଁ ଏଇଟା ଆକ୍ଚୁଆଲି କ'ଣ ଲିକ୍ୱିଡ୍ଟା, ଏଇଟା ବି ପେଟ୍ରୋଲିୟମ୍, ଆମେ ଜାଣିନେ କିଛି ଜିନିଷ ଆକ୍ଚୁଆଲି କ'ଣ। ସେଇଟାକୁ ମୁଁ ଏଠୁ ଦେଖି ଜଳିଲି, ପୁରା ସେମ୍ ଆକାର ପେଟ୍ରୋଲ୍ ଟାଇପ୍ରେ ଦଳିଲା। ୟୁଟ୍ୟୁବ୍ରୁ ଶିକ୍ଷା ପାଇ ଓ ଅନେକ ଫ୍ୟାକ୍ଟ୍ରି ଯାଇ ଏ ପ୍ରଣାଳୀ ଶିଖିବା ପରେ ସେ ତାକୁ ଆଜି ନିର୍ମାଣ କରିଛନ୍ତି ଓ ଅନେକ ଜିନିଷ ମଧ୍ୟ ସେଥିରୁ ଉଦ୍ଭାବନ କରିଛନ୍ତି। ଆଖପାଖ ଅଞ୍ଚଳରୁ ପଲିଥିନ୍ ସଂଗ୍ରହ କରନ୍ତି ଅଜୟ, ନିଜସ୍ୱ ଜ୍ଞାନକୌଶଳରେ ଏଥିରୁ ପେଟ୍ରୋଲ୍ ବାହାର କରନ୍ତି। ଆଉ ପରୀକ୍ଷା କରିବା ପାଇଁ ଏହା ପେଟ୍ରୋଲର ଗୁଣ ବହନ କରୁଛି କି ନାହିଁ ଏଥିରେ ନିଆଁ ଲଗାନ୍ତି। ଆଉ ତାପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳେ। 3 mm ସିଟ୍ରେ ମୁଁ ତାକୁ 2 ଫୁଟ ବାଇ 3 ଫୁଟରେ ମୋ ଡ୍ରମ୍ଟା ଅଛି, ତା ଦେହରେ ହେଇଛି, ତା ଦେହରେ ଯେକୌଣସି ଆମର ଜରି ପୁଣା ଜଳି କି ବାର୍ଯ୍ୟବସ୍ତୁ ଯେକୌଣସି ପ୍ଲାଷ୍ଟିକ୍ର ଆଇଟମ୍ ଯେତେ ବି କ୍ଷତି ଥାଉ ମୁଁ ତାକୁ ପକାଇକି ଅକ୍ସିଜେନ୍ ସିଲ୍ କରେ। ସିଲ୍ କରା ପରେ 20-25 ମିନିଟ୍ ଭିତରେ ମୋର ଗୋଟେ ଗ୍ୟାସ୍ଟା ଆସେ, ଗ୍ୟାସ୍ଟା ଫାଷ୍ଟ ଜଳିଯାଏ, ଘଣ୍ଟେ ପରେ ମୋର ତେଲଟା ଆସେ ଟାଙ୍କିକି। ମୋର ଅଛି 4 ଟାଙ୍କି, ଫାଷ୍ଟ ଟାଙ୍କିରେ ମୋଟା ତେଲ ରହିଯାଏ, ତା ଦେହରେ ପାଣି ମୋର ଯେଉଁ ଜରି ଯେକୌଣସି ଜରି ଆମେ ଗୋଟାଉ ବି ତା ଦେହରେ ଓଦା ଅଂଶ ପାଣି ଅଂଶ ରହିଯାଏ, ଆମେ ବାଛଉନୁ, ଡାଇରେକ୍ଟ ଗୋଟେଇକି ଆଣୁ ହୋରି, ତାକୁ ଡାଇରେକ୍ଟ ଆଣିକି ଆମେ ଚାମ୍ବରରେ ରଖିଦେଉ। ସେ ଚାମ୍ବର ଦେହରେ ତେଲ ସାଙ୍ଗେ ପାଣି ଅଂଶ ମୋର ବି ପଳେଇଯାଏ। ଗଲା ପରେ ମୋ ସେ ଟାଙ୍କିରେ ତା ସିଷ୍ଟମ୍ ରଖୁଛୁ ଆମେ, ମୋ ପାଣିଟା ଅଲଗା ହୋଇଯିବ, ତେଲ ଅଲଗା ହୋଇଯିବ। ମୋର 4 ଡ୍ରମ୍, 4 ଫାଷ୍ଟ ମୋଟା ତେଲ, ତାପରେ ପତଳା ତେଲ, ତାପରେ ସେକେଣ୍ଡ ପତଳା, ତାପରେ ପ୍ୟୁରିଫାଇ ହେଇକି ଗ୍ୟାସ୍ଟା ଡାଇରେକ୍ଟ ଆସେ ମୋର ଚୁଲିକି। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ନିଶ୍ଚୟ ଆର୍ଥିକ ପ୍ରୋତ୍ସାହନ ମିଳିଲେ ଅଜୟ ନିଶ୍ଚୟ ଆଗକୁ ଯିବେ, ଯେହେତୁ ପେଟ୍ରୋଲର ଆଗକୁ ସଙ୍କଟ ରହିବ, ପେଟ୍ରୋଲର ଦରଦାମ ମଧ୍ୟ ବଢ଼ୁଛି। ଏମିତି ସୁଯୋଗ ଦେଇପାରିଲେ, ସରକାରୀ ପ୍ରୋତ୍ସାହନ ମିଳିଲେ ଅଜୟ ଆହୁରି ଆଗକୁ ବଢ଼ିପାରନ୍ତା। ନିଶ୍ଚୟ ଏ ଯେଉଁ ପ୍ରଣାଳୀ, ଏ ଯେଉଁ କୌଶଳକୁ ଅବଲମ୍ବନ କରି ନିଶ୍ଚିତ ଆମେ ଏଥିରେ ଫାଇଦା ଉଠାଇ ପାରିବା। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାହାରୁଙ୍କ ସହ ସଂଗ୍ରାମ ହତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।